ଗତକାଲି ସକାଳେ ଆମର ଆଇଆଇସି ନୂଆପଡ଼ା ଗଙ୍ଗାଧର ମେହେର ଖବର ପାଇଲେ ଯେ ଆମର ଶିରତୋଲ ଗାଁର ବନ ପାଖେ କିଛି ଲୋକ ଆସିକରି ଏସ୍କପ୍ ସିରପ୍ ଧରିକରି ଆସିବେ ଆଉ ସେମାନେ ବିକବାର୍ ଲାଗି ସେନୁ 2-3 ଜଣ ଭାଗ କରିବେ ଯାଇକରି ବିକିବେ ନୂଆପଡ଼ାରେ ହରିଆର ରୋଡ଼ରେ କମୁନା ସାଇଡ଼ରେ ଚାଲାଣ ହେବ। ତ ସେ ଖବରକେ ଆଧାର କରିକରି ଆମର ଗୋଟେ ପୋଲିସ ଟିମ୍ ଫର୍ମେସନ୍ କଲେ। ଫର୍ମେସନ୍ କରିକରି ପ୍ରାୟ 10:30ରୁ 11 ବଜେ ଭିତରେ ସେ ଜାଗାରେ ରେଡ୍ ଡାଲେ। ଖବର ମୁତାବକ ସେନୁ 3 ଜଣ ଲୋକ 2ଟା ବ୍ୟାଗ୍ ଧରିକରି ମାନେ ପହଞ୍ଚିଥିଲେ। ସେ ବ୍ୟାଗ୍ ସାଙ୍ଗେ ସେ ଲୋକମାନଙ୍କୁ ଅଟକ ରଖିକରି ବ୍ୟାଗ୍ର ତଲାସି ନେବାରେ ସେଥିରେ 143ଟା ଏସ୍କପ୍ ସିରପ୍ ଯାହାକି ଆମେ କୋରେକ୍ସ ବୋଲିକରି କହୁଛୁ ସେଟା ମିଳିଲା। ତାପରେ ଏନ୍ଡିପିଏସ୍ ରୁଲ୍ ଆଉ ଆକ୍ଟ ଅନୁଯାୟୀ ଯେନ୍ ପ୍ରୋଭିଜନ୍ ଅଛି ସେ ପ୍ରୋଭିଜନରେ ପ୍ରୋସିଜରରେ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଆରମ୍ଭ ହେଇକରି ସନ୍ଧ୍ୟା ସୁଦ୍ଧା ଆମେ ସବୁ ପ୍ରୋସିଜର ସାରିଲୁ। ସେ ବାବଦରେ ଆମର ନୂଆପଡ଼ା ଥାନା କେସ୍ ନମ୍ବର 93 ରେଜିଷ୍ଟ୍ରି ହେଲା। 93/2026 ରେଜିଷ୍ଟ୍ରି ହେଲା ଆଉ 3 ଜଣ ଆସାମୀ ରଞ୍ଜନ କୁମାର ଏଲାଇସ୍ ଟିଟୁ ଦାସ, ଅରବିନ୍ଦ ନାୟକ, ଡାଲୁ ଏଲାଇସ୍ ସୁଧୀର ନାଥ 3 ଜଣଙ୍କର ଘର ନୂଆପଡ଼ା ଏରିଆରେ ସେମାନଙ୍କୁ ଗିରଫ କରାହେଲା ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଖବର এই କରେଜ ଯେତିକି ଜବତ ହେଇଛି ତାର ହାରାହାରି ମୂଲ୍ୟ ହେବା 35,000 ଟଙ୍କାରେ ସେମାନେ ଘିନିଛନ୍ ଆଉ ବିକିଲେ ଏଇଟା ମୋର ଦେନ୍ 60,000 ଟଙ୍କାରେ ସେମାନେ ବିକିଥିବେ।